पकई गहल लगई आइलालो धन आइलालो धन आइलालो मन भवन उठे धन सिंह उठे जब खबर उठे के हाँ भाई धन आइलालो धन आइलालो भाई भाई कौन वाला बे ऐसा डंड होगा मत बेबे हाँ छोटो भाई भाई दौड़ने से डंड मत ऐसे मेरी कौन सा दौड़ने से डंड ये तो कॉलेज जा बेबे दौड़ने भाई भाई आज को माधव खेत लेट नहीं गला मैं लेट ही ना नहीं ସେ ଟୋକା ସେଦିନ ଆମ ଦି ଜଣଙ୍କୁ ମାରିଥିଲା ପରା ଆଜି ତାକୁ ବୁଦ୍ଧି ଶିଖେଇବା ସାଙ୍ଗ ଭଲ ଅଛୁ ମଦ ପିଇକି ତୁ ପୁରା ତାରରେ ନାଉ ବୋଧେ ଆଉ ଟିକେ ମଦ ହେଇଥିଲେ ଭଲ ଆଉ କାଲି ମଦ ପିଇକି ତୁ କଣ କରିଛୁ ଜାଣିଛୁ ଆମ ପୂଜା ମିଟିଂରେ କଣ କରିଛି କଣ ତୁ ଭାବେ କାଲି ମିଟିଂରେ ତୁ କଣ କରିଛୁ ତୁ ଭାବେ ଆମର କାଲି ରାତିରେ କଣ ହେଇଥିଲା କାଇଁ କିଛି ହେଇନି ତ ମତେ କହିବି ନାଇଁ ସାଙ୍ଗ ଆରେ କାଲି ରାତିରେ କିଛି ବି ହେଇନି ସିଏ ସେଦିନ ଆମକୁ ମାରିଥିଲା ସେଇଟା କଥା ଆଜି ତାକୁ ଦେଖ କେମିତି ନାମ ଦଉଛି ସେଇଥିପାଇଁ ତାକୁ କହିଲି ଦେଖ ସେ କଣ ହଉଛି ତୁ ଦେଖ ଭାଇ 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 କାଲି ମେସେଜରେ ମୁଁ କଣ କରିଥିଲି ଏଇଟା କିଛି ହେଇନି ଭାଇ ଶୁଣୁ ତମେ କାଲି ମୁଁ ମିଟିଂରେ କଣ କହିଥିଲି ଆଉ କାଲି କିଛି ମଧୁଆ ରାତିରେ ସେଠି କଣ କରୁଛୁ ସେ ସାଙ୍ଗ ତୁ କାଲି ମିଟିଂରେ କଣ ହେଇଥିଲା କି କାଲି ତ ମିଟିଂ ରେ କିଛି ହେଇନାହିଁ କାଲି ହେଇଥିଲା ମତେ କଣ ସେ ଟୋକା ଟା କହିଲା ତତେ ସିଏ ଭଣ୍ଡା ବୁଲେଇ ନାହିଁ ନଣ୍ଡା କରିକି ମାରୁଆ ଟଙ୍କା କହିକି ଯାଇଥିଲା ଫେର ତୁ ନଣ୍ଡା କରି ପଳେଇଥିଲା ତୁ ସବୁବେଳେ ମଦ ପିଲେ ଏଇଆ ହବ ତତେ ଯିଏ ନାହିଁ ସିଏ କହି ନାହିଁ ଯିବ ଛାଡ ସାଙ୍ଗ ମୁଁ ତ ମଦ ପିଛି ଆଉ ଚାଲି ପାରୁନି କାଲି ସେ ମାଡୁଆ ଟୋକା କଥା ବୁଝିବା ହଁ ହଁ ସେତିକି ବୁଝିବୁ ଘରକୁ ଚାଲ ଜବର ଭାଇ କୁରକୁରି ଗୋଟେ ଦେଲ ଚକଲେଟ ଗୋଟେ ଦେଲ भाई पाँच पीछे देखो पीछे पीछे तो देखो बिस्कुट बिस्कुट उड़े बुलिए पीछे देखो पीछे आवड़े आवड़े साबुन दे दियो न दे ए आवड़े बिस्कुट दे दो नहीं आगो मेरा कौन इतने जोर चाहिए भाई दाऊजी हो
ପଇସାଟା ଦଉନି। ଭାଇ ତୁ ପଇସା ଦେଇକି ଯାଇନି ନାଇଁ ସେ ପଇସା ଦେଇକି ଦେଇନି। ଭାଇ ଦେଖିବ ତ ମାଉସୀ ପଇସା ଦେଇନି। ମାଉସୀ କୁ ଭାଇ ପଇସା ଦବ ଏଇ ପଇସା ଦେଇ ମୁଁ ତ ମାରୁଛି କୋଉ ଭାଇ କୋଉ ପଟୁ ତୁ ଆଇଲେ ମୁଁ କଣ ପଇସା ଦେବି? ସାଙ୍ଗ ତୁ ଏଇଠି ବଇଛୁ ଭଲ ଲାଗିରି ମୋ ଦିନ ଟିକେ ଦେଇବୁନି ଆଇଲୁ ସିଗାରେଟ ଆଇଲୁ ସଫଲ ଆଇଲୁ ପାଉଡର ଆଇଲୁ କ୍ରିମ ଆଇଲୁ ପଇସା କିଏ ଦବ ପଇସା ମତେ ଦେଖୁଛୁ କେତେ ଟଙ୍କା ହେଇଥିର କେତେ ଟଙ୍କା ହେଇଛି ପଇସା ଦେଖୁଛୁ ରେ ମତେ ଅଖାନା ନା ବିରି ନା ଚିପ୍ ପଇସା ମତେ ମାରି ଆଜି ଆଜି ମୁଁ ମାଡ଼ୁଆ କାମ କଲି ଲାଷ୍ଟକୁ ମୋ ସାଙ୍ଗ ଠାରୁ ମାଡ଼ ଖାଇବି ଆଜି ତ ମାଡ଼ୁଆ କାମ କରିବି ନାହିଁ ନା କାହାଠୁ ବି ମାଡ଼ ଖାଇବି ଆପଣମାନଙ୍କୁ ଯଦି ଏ ମାଡ଼ୁଆ ଟୋକା ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚୟ ଲାଇକ୍ କରିବେ ସେୟାର କରିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ ରହୁଛି ଜୟ ଜଗନ୍ନାଥ।